ବଦଳିବ ଭାରତ ସରକାରଙ୍କ ରକ୍ଷା ମନ୍ତ୍ରଣାଳୟ ଠିକଣା ଦିନକ ପରେ ସାତ ହଜାରରୁ ଅଧିକ କର୍ମଚାରୀ ଯିବେ ନୂତନ କୋଠା ତିନୋଟି ସେନାର ସତେଇଶ କାର୍ଯ୍ୟାଳୟ ରାଇସିନା ହିଲ୍ ଅଞ୍ଚଳକୁ ସ୍ଥାନାନ୍ତର ସାତଶହ ପଞ୍ଚସ୍ତରୀ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଦୁଇଟି ନୂତନ ବହୁ ମହଲା ବିଶିଷ୍ଟ କୋଠା ଏନେଇ ସୂଚନା ଦେଇଛନ୍ତି ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଖବର ଆସି ପହଞ୍ଚୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦୁଇଟି କାର୍ଯ୍ୟାଳୟ କମ୍ପ୍ଲେକ୍ସ ଉଦ୍ଘାଟନ କରିବାର ସମ୍ଭାବନା ରହିଛି ନିର୍ମାଣ ହୋଇଥିବା ଦୁଇଟି ଅଟ୍ଟାଳିକାରେ ପନ୍ଦରଶହରୁ ଅଧିକ କାର୍ ପାଇଁ ପାର୍କିଂ ସୁବିଧା କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ ଅଧୀନରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ମିତ ନୂତନ ଅଟ୍ଟାଳିକା ଏକ ଆଧୁନିକ ପରିବେଶ ଅନୁକୂଳ ସବୁଜ ପରିବେଶ ପ୍ରଦାନ କରିବ ବୋଲି କୁହାଯାଉଛି